ଯେତେବେଳେ କୌଣସି ପୁରୁଷ କୌଣସି ସ୍ତ୍ରୀ ସହିତ ଡଗି ଷ୍ଟାଇଲରେ ସମାଗମ କରିଥାନ୍ତି, ତେବେ ଦୁଇ ଜଣଙ୍କୁ ଏଥିରେ ଚରମ ସୁଖ ପ୍ରାପ୍ତି ହୋଇଥାଏ। କୌଣସି ବି ମହିଳା ଖୋଲିକି କହିନଥାନ୍ତି କି ସେ ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ବନାଇବାକୁ ଚାହୁଁଛନ୍ତି ବୋଲି। ସେ କେବଳ ଇସାରା ଦେଇଥାନ୍ତି, ଯାହାକୁ ଆପଣ ବୁଝିବା ଉଚିତ। ଚରିତ୍ରହୀନ ମହିଳାଙ୍କୁ ଏକରୁ ଅଧିକ ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ବନାଇବାରେ ଲାଜ ଲାଗିନଥାଏ ଓ ଏମିତି ମହିଳାମାନଙ୍କର ବହୁତ ସାରା ପୁରୁଷ ମିତ୍ର ଥାନ୍ତି। ମହିଳାମାନଙ୍କର ଶାରୀରିକ ସମ୍ପର୍କ ବନାଇବାର ଇଚ୍ଛା ଥିଲେ ବି ସେ ନିଜ ପୁରୁଷ ସାଥୀଙ୍କୁ କରିବା ପାଇଁ କହିନଥାନ୍ତି, କିନ୍ତୁ ଅଧିକାଂଶ ପୁରୁଷ ସାଥୀ ପ୍ରଥମେ ଏହି କାମ ଆରମ୍ଭ କରିଥାନ୍ତି। ଶାରୀରିକ ସମ୍ପର୍କ ବନାଇବା ପୂର୍ବରୁ ଯଦି ମହିଳାଙ୍କୁ ଡାର୍କ ଚକୋଲେଟ୍ ଖୁଆଇ ଦିଆଯାଏ, ତେବେ ତାଙ୍କ ଭିତରେ ଉତ୍ତେଜନା ବୃଦ୍ଧି ହୋଇଥାଏ। କୌଣସି ମହିଳାର ପଛଭାଗ ସେତେବେଳେ ବଢ଼ିଯାଇଥାଏ, ଯେତେବେଳେ ସେ କୌଣସି ପୁରୁଷ ସହିତ ନିୟମିତ ଭାବରେ ଶାରୀରିକ ସମ୍ପର୍କ ବନାଇଥାଏ।